ଆରେ ଗାଇସ୍, ଏବେ ସକାଳ ସକାଳ ମୋର ଆରମ୍ଭ ହେଲା ନିଆଁ ପୋଇବାଠୁ। ନିଆଁ ପୋଇ ସାରିଲା ପରେ ବି ମୁଁ ବିଲ ପାଖରେ ବସିଥିଲି। ଦେଖନ୍ତୁ, ବିଲରେ ମୁଗ ବିରି ବୁଣା ହେଇଛି, ନଙ୍ଗଳ ହୋଇଛି। ମୁଁ ପଳେଇ ଆସିଥିଲି ବିଲକୁ। ତାପରେ ମୋର ମନେ ପଡ଼ିଲା ଯେ କାଲି ମୋ ଗାଡ଼ିରେ କିଛି ଆବାଜ ଆସୁଥିଲା। ମୋତେ ଲାଗୁଥିଲା ଗାଡ଼ିରେ କିଛି କାମ ହେବ ବୋଲି। ତାପରେ ମୁଁ ଘରକୁ ଯାଇ ଚଟାପଟ ଦୁଇଟା ଖାଇଦେଇ ମୁଁ ବାହାରି ଗଲି ସୋରୁମ୍କୁ। ଗଲା ପରେ ମୋ ଗାଡ଼ିଟା ଖୋଲି ଦିଆଯାଇଥିଲା। ଗାଡ଼ି ଖୋଲି ଦେଇ ଦେଖିଲା ବେଳକୁ ସବୁ ଭିତରେ ପାର୍ଟସ୍ ଗୁଡ଼ାକ ସବୁ ଖରାପ ହୋଇଯାଇଥିଲା। ମୁଁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ଯେମିତି ବୁଲେ, ମୋ ଗାଡ଼ି ସେମିତି ମୋ ସହିତ ସବୁବେଳେ ରହିଥାଏ। ଆଉ ଗାଡ଼ିର ଏତେ ସବୁ ପ୍ରୋବ୍ଲେମ୍ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମିସ୍ତ୍ରୀ ଭାଇଙ୍କୁ ପଚାରିଲି ଯେ ଗାଡ଼ିରେ କ'ଣ କ'ଣ ଲାଗିବ ଆଉ କେତେ ପଇସା ଖର୍ଚ୍ଚ ହେବ। ସିଏ ମୋତେ ଟୋଟାଲ୍ ମାରିକି କହିଲେ ଯେ 11ରୁ 12 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି, ଠିକ୍ ଅଛି, ତେଣୁ ମୋ ଗାଡ଼ିଟାକୁ ସଜାଡ଼ି ଦିଅନ୍ତୁ। ତାପରେ ସିଏ କହିଲେ, ଆଜି ଗାଡ଼ି ଦିଆଯିବ ନାହିଁ, ଆଜି ଖୋଲିକି କାମ ହେବ, 2 ଦିନ ପରେ ଗାଡ଼ି ମିଳିବ। ଏଇ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କ ଗାଡ଼ି ଖରାପ ହେଲେ ଆପଣମାନେ ସଜାଡ଼ିତେ ଦେଲେ ମନ ଦୁଃଖ ହୁଏ କି ନାହିଁ? ରହୁଛି।